नमस्कार जय कुंज बिहारी आपण मानक स्वागत करुच्ची आज ब्लॉग को। आज हूँ ज्येष्ठ पूर्णिमा जेहेतु घर बड़ नुआ ड्रेस पिंधा पड़ो तेणुक नुआ ड्रेस पैंट पिंधि सार्ट पिंधिनी सार्टा पर पिंधि गोटे बाहर को जबार अच्छे तेणुक सार्टा पिंधे। आज भी कुंज बिहारी पाखे अच्छी पुणे सन्ध्या बेलू किसी प्रोग्राम भी अच्छे देखा आगू कौन हो मार्सा खाई आम भी आसी पहुंच जाइचु परिवा किणवा पुणे पाली हीरो सजना छुई देखुची इलन कखारू बछा पर चिठा कर जिनस पत्र किणा कि सरला प्राय आज इलन बाछुची ये कखारू पर आज पुणे पाली लगी इलन कखारू बाछुची एटा भल अच्छी तो हाँ देख देख लाउ देख कोटा केते किलो लेखा चारि हाँ 4 किलो हो सरीगला आमर परिवा किना घर पलिया राशन नवानी हाँ आस आस जा बुलवा बाहर कौटी नेमाल जीव नेमाल आज इे दरकार अच्छी नेमाल जा बाहरी पड़ते बाबू हाँ चल से खराटा जोर हो दुकान आस घोल दही पीवा आ 3 जन नहीं जी घोल दही से अच्छा पीबे टे जीवा ए खराटा जोर हो 3 जन टे पी दियो इलन पूरा लुकटा साउथ हीरो कम सब सरी जाइए घोल दही पी आगे खाली ठाकुर कपड़ाटा कि पलैब जीवा ए बाहर ठाकुर कपड़ा किणा हो ठाकुर धला थान कपड़ा पिंधती एबे सरीगला आमर कपड़ा नवा ए बाहर घर को जीवाई खरा भी जोर हो जल्दी जा पहुंचार अच्छे जीवा ए मार्सा घर जिनस आने आसी पहुंची गलु जिनस पत्र कढ़ाला रही आम बोरिंग घर रे रोसे स्टार्ट हम केत स्टार्ट हम बीर 4टा बेलू यहीटा गाड़ी जाइए एति जिनस हाँ से भितर कहीं से परिवा अच्छी से बाहर बाहर थोई दियो बस बस एबे हमर स्टार्ट हो जाई रोसई कार्यक्रम इलन डिश दौची आठी चुली खोला सरी जाइए खाली इटाटा बसी रोसईटा स्टार्ट हम
ଆଉ ସିଲୋ ପରିବା କାଟିଲେଣି। ମୁହଁ ଟିକେ ଉପରକୁ ଟେକେ ଲୋକ ଟିକେ ମୁହଁ ଦେଖିବେ ନା। ବୁଲୁ କୁଆଡେ ଗଲା? ଆଉ ପିର ହେଲେ ମୁଖ୍ୟ ଯୋଗାଡିଆ ଆଉ। ଗାମୁଛା ଗାମୁଛା ନନା ଗେଟଅପରେ ଆଇଛି ଆଜି। ପିତ୍ତଳ ହଣ୍ଡାଟା ଏଇଠି ଧୁଆ ହଉଛି। ଏଥିରେ ଠାକୁରଙ୍କ ପାଇଁ କ୍ଷୀରି ହୁଏ, ପ୍ରସାଦ ହୁଏ। କାହିଁକିନା ରସ ଡିସ୍ ପିସ୍ ରେ ଭୋଗ ଲାଗେ ନା ଏଠି, ପିତ୍ତଳ ହଣ୍ଡାରେ ହିଁ ହୁଏ। ଭଲ କି ଟିକେ ଧୁଅ। ସଫା ହେଇକି ଅଛି। ଏଇଠି ଡାଲି ବସିଛି, ଏଇପଟେ ପରିବା ଛଣା ହଉଛି। ହେଲ୍ପର ରୋଷେଇୟାଙ୍କ ହେଲ୍ପର ଛାଣୁଛନ୍ତି ପରିବା। ଆଉ ଇଏ ହେଲେ ଆମର ମୁଖ୍ୟ ରୋଷେଇୟାଳ ଆଉ ହାଇଦର ଅଲି। ବୁଲୁକୁ ଅଲରେଡି ସମସ୍ତେ ଆଗରୁ ଜାଣିଛନ୍ତି, ବୁଲୁର ପରିଚୟ ଦରକାର ନାହିଁ। ବୁଲୁ ହଁ ହଁ ବୁଲୁକୁ ଅଧିକା ସମର୍ଥନ ମିଳିବ। ବୁଲୁକୁ ପରିଚୟ ଲୋକଟା ଆଉ ସମସ୍ତଙ୍କ ପାଖରେ ଆଉ। ଆମର ଏଠି ହଣ୍ଡା ଟା ଧୁଆ ହବା ପରେ ପଛପଟରେ ସର୍ଫ ମରା ହଉଛି। ସର୍ଫ ଟା ମାରିଲେ ସେଥିରେ ଚୁଲିରେ ଯେହେତୁ ହବ କଳା ଏତେ ଲାଗିବନି। ହଁ, ମାରିବା ଲୋକ ହେଲେ ଆସିଷ୍ଟାଣ୍ଟ ମାଷ୍ଟର ସେଫ। ଆଉ ଓକେ ହେଇଗଲା ସାଇଜ ଆଉ କଣ। ପୁରା ସାଇଜ ରେ ଲଗେଇ ଦେଇଛି, କୋଉଠି ଟିକେ ଫାଙ୍କା ନାହିଁ। ହଁ ହଁ ଲଗେଇଛି ପୁରା ସାଇଜ ରେ। ଏଇଟା ଆମର କ୍ଷୀରି ବସିଛି। ଏପଟରେ ପରିବା ଛଣା ଚାଲିଛି ତରକାରୀ ପାଇଁ। ସିଲ ଆସିଷ୍ଟାଣ୍ଟ ଆଜି। ଡାଲମା ହେଇଯାଇଛି, ହାଣ୍ଡିକି କଟା ହଉଛି, ତାପରେ ସେ ଡିସ ରେ ଆମର ଅନ୍ନ ବସିବ ଆଉ। ଆଉ ଇଲନ ଆମର ବୁଲିବାଲିକିରି ଏବେ ଆଇଲା, ଘରକୁ ପଳେଇଥିଲା ବୁଲିବାଲିକିରି ଏବେ ଆଇଲା। ଆଉ ଏଇଠି ପରିବା କଟା ଚାଲିଛି ଆଉ। ଆଉ ମାମୁଁ ତାର ଏଇଠି ଆଖଡା ଚଲେଇଛି ଆଉ। ମାମୁଁ ଡିଏନା କୋଉଠି ଗୋଡ ହାତରେ ପଶିଯିବ କଣ୍ଟା। କାହ୍ନା ସରିଗଲା କଦଳୀ କାଟେ ତୋର ନାହିଁ କାଟେ। ଏଇଟା ଆମର କ୍ଷୀରି ଶେଷ ପର୍ଯ୍ୟାୟରେ, ଖଟା ବି ଶେଷ ପର୍ଯ୍ୟାୟରେ, ସରିବା ହେଲାଣି ଦିଟା ଆଇଟମ। ୟା ପରେ ସବା ଲାଷ୍ଟକୁ ଅନ୍ନ ବସିବ। ଏଠି ବୁଲୁ ବୁଲି ବାଲିକି ଆସିଲା, ଖଟାରେ ଲାଷ୍ଟକୁ ହାତ ମାରିଦେଲା, ଖଟା କରିଛି ଆଉ।
ଯାହା ହଉ ନାଁଟା ନେଲା ଆଉ। ଏଠି ସବୁ ସରିବା ପରେ ପୂଜା ଏବେ ପ୍ରସାଦ ସେବନ ଚାଲିଛି। ଜାଗା ଏଠି ତ ନାହିଁ, ସେମିତି ଯେତିକି ଅଛି ସେଥିରେ ଆଡଜଷ୍ଟ କରି ସେମିତି ବସାଯାଉଛି ଆଉ।
ଦ୍ୱିତୀୟ ପଙ୍ଗତ ମୁଖ୍ୟ ଲୋକ ନିଲ ବାବୁ। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପୁନେଇ ପାଇ टेस्ट केमिति ହେଇଛି? ଏ ଆମର କ୍ଷୀରି ଲଭର ବସି ଖାଉଛନ୍ତି ସମସ୍ତେ ଗଲା ପରେ ବି ଲାଷ୍ଟକୁ ଟିକେ ଡେରିରେ ସରିବ ଆଉ ବୁଲୁର ସରି ଯାଇଛି। ଏ ବାୟାନା ଆଉ ଟିକେ କ୍ଷୀରି ଦେ ଦିଏ ଆଉ ଟିକେ ନେବା ଏ ଭିଡିଓ ବନ୍ଦ ହେଲା ନେ ଏକାଥରେ ଉଠିଲା ଆଉ ସବୁ ଜିନିଷର ଯେମିତି ଶେଷ ଅଛି ଆଜି ପୁନେଇ ପାଳିର ମଧ୍ୟ ଶେଷ ହଉଛି। ଶେଷ ପୃଷ୍ଠା ଏଇଠି ଚାଲିଛି କାମ ଡିସ୍ ପିସ୍ ଧୁଆ ହଉଛି ଆଉ ମେନ୍ ଟୋକା ସବୁ ଆମର କାମରେ ଲାଗିଛନ୍ତି। ଲାଇଟ୍ ବିନା ଲାଇଟ୍ ରେ ଚଳେଇଦବା ଆଉ ତମେ ତ ପରିଚିତ ମୁହଁ ତମକୁ ସମସ୍ତେ ଚିହ୍ନିଛନ୍ତି ହେଲା। ବାସୁଦେବ କ୍ୟାଟରିଂ ସର୍ଭିସ କଣ୍ଟାକ୍ଟ କରିବେ। ଠିକ ଅଛି ହଁ ହଁ ଆମେ ତ ଓଡିଆ ଏଇଟା ହେଲେ ବଜେଟ କଣ ବା ଆଉ ବୁଲୁ ସେଇଠି ଠାକୁରଙ୍କ ଆଗଟା ସଫା କରୁଛି ଅଇଁଠା ହେଇଯାଇଥିଲା। କଟକ ବୁଲା ଫେରିଛନ୍ତି ସେଟା ପୁରୁଣା ହେଇଗଲାଣି ବା ସାଙ୍ଗମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି ଆଉ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି ନମସ୍କାର, ଜୟ ଗୁଞ୍ଜ ବିହାରୀ।